ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ତ ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବି ତରକାରୀ, ଯାହାକି କମ୍ ତେଲ ମସଲା ଆଉ ବିନା ପିଆଜ ରସୁଣରେ। ପ୍ରଥମେ ତ ମୁଁ ଏଠିକି 3ଟି ଆଳୁ, ବଡ଼ ବଡ଼ ଆଳୁ, ଯାହାକି ଚୁପା ଛଡ଼େଇକି ମୁଁ ଭଲ ଭାବେ ଧୋଇକି ରଖିନେଇଛି। ତା ସହିତ ଗୋଟେ ଫୁଲକୋବି ଆଉ 2ଟି ବିଲାତି। ତ ଏମିତି ଆଳୁକୁ ଫାଷ୍ଟ ତ ଛୋଟ ଛୋଟ କରିକି ଆମେ କାଟି ନେବା। ବେଶୀ ଛୋଟ ବି କରିବେନି, କାହିଁକିନା ବେଶୀ ଛୋଟ କଲେ ସିଝିକି ସେ ମିଶିଯିବ ତରକାରୀରେ। ତ ବେଶୀ ଛୋଟ ନୁହେଁ, ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ରେ ଠିକ୍ କାଟିବେ। ଦେଖେଇ ବି ଦେବି ଆପଣଙ୍କୁ। ତାପରେ କୋବିକୁ ଭଲ ଭାବେ, ଯେହେତୁ କୋବିରେ ପୋକ ମଧ୍ୟ ହୁଅନ୍ତି, ତ ସେଥିପାଇଁ କୋବିକୁ ଭଲ ଭାବେ ଟିକେ ଚେକ୍ କରିକି ଭଲ ଭାବେ ତାକୁ ଛୋଟ ଛୋଟ କରିକି ଏମିତି ପାଖୁଡ଼ା କରିନେବେ। ଦେଖନ୍ତୁ, ବେଶୀ ବି ବଡ଼ କରିବେନି, ଯାହାଦ୍ୱାରା ସିଝିବାରେ ପୁଣି ସିଝିବନି। ଦେନ୍ ଦେଖନ୍ତୁ, ଆଳୁ ଏଇ ସାଇଜ୍ର, କୋବି ଏଇ ସାଇଜ୍ର, ସବୁ ଭଲ ଭାବେ କାଟି ନେବେ। ତାପରେ 2ଟା ଜାଗାରେ ଆପଣ ଅଲଗା ଅଲଗା ଜାଗାରେ ପାଣି ନେବେ। ତା ଭିତରୁ କ'ଣ କରିବେ ନା, ଗୋଟେ ଜାଗାରେ ଆପଣ ହଳଦୀ ପକାଇବେ, ଗୋଟେ ଜାଗାରେ ହଳଦୀ ପାଣି କରିବେ ଆଉ ଗୋଟେ ଜାଗାରେ ନର୍ମାଲ୍ ପାଣି। ଯେଉଁଥିରେ ଆପଣ ନର୍ମାଲ୍ ପାଣି ରଖିଥିବେ, ସେଥିରେ ସେ ବିଲାତି ତା ସହିତ ଆଳୁ ଯେଉଁ କାଟିକି ରଖିଥିବେ, ସେଇ ପାଣିରେ ପକାଇଦେବେ। କାରଣ ଆଳୁ ଯଦି ଆପଣ ଅଧିକ ସମୟ ବାହାରେ ରଖୁଛନ୍ତି ପାଣିରେ ନ ପକାଇକି, ତ ଆଳୁ ବି କଳା ପଡ଼ିଯିବ। ସେଥିପାଇଁ ପାଣିରେ ଆଳୁକୁ ଆଉ ବିଲାତିକୁ ପକାଇଦେବେ। ଆଉ ନେକ୍ସଟ ଯେଉଁ ଆପଣ କ'ଣ କରିଥିଲେ ନା, ଯେଉଁ ହଳଦୀ ପାଣି ରଖିଥିଲେ, ଯେଉଁ ଫୁଲକୋବି ଜାତକ ଆପଣମାନେ କ'ଣ କରିବେ ନା, ହଳଦୀ ପାଣିରେ ପକାଇଦେବେ। କାହିଁକି? କାରଣ ଫୁଲକୋବିରେ ଯେଉଁ ପୋକ ହେଇଥାଏ ବୋଲି ମୁଁ କହିଲି, ଆମେ ଯଦି ତାକୁ ହଳଦୀ ପାଣିରେ ପକାଇବା, ସେ ଯେଉଁ ସବୁ ପୋକ ହେଇଥିବେ ସେ ବାହାରିଯିବେ। ଦେନ୍ ଆମେ ଚୁଲି ଲଗେଇକି ସେଥିରେ କଢ଼େଇ ବସେଇବା। କଢ଼େଇରେ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଯେତେବେଳେ ଭଲ ଭାବେ ଗରମ ହେଇଯିବ, ଚୁଲି ବି ବେଶୀ ହାଇ ଜଳେଇବେନି, ଅଧିକ ଜଳେଇବେନି, କାରଣ କଢ଼ା ମାନେ ଆମର ପୋଡ଼ିଯିବ। ତ ସେଥିପାଇଁ ଯେତେବେଳେ ସୋରିଷ ତେଲ ଭଲ ଭାବେ ଗରମ ହେଇଯିବ, ସେଥିରେ ଆମେ ସବୁ କୋବିକୁ ଭଲ ଭାବେ ଚକଟିକି ଧୋଇ ନେବା, ଦେଇକି ସେଥିରେ ପକାଇଦେବା। ଆଉ ତାକୁ ଭଲ ଭାବେ କ'ଣ କରିବା ନା, ଭଲ ଭାବେ ଭାଜି ନେବା ସେ କୋବିକୁ। ହଁ, ଆଉ ସେଥିରେ ଲୁଣ ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଉ ଟିକେ କଲର୍ ଆସିବା ପାଇଁ ହଳଦୀ ବି ପକାଇବା, ଯାହାଦ୍ୱାରା କୋବିର କଲର୍ଟା ବହୁତ ସୁନ୍ଦର କଲର୍ ମଧ୍ୟ ଆସିବ ତା'ର। ଆଉ ତାକୁ ଭଲ ଭାବେ ଭାଜି ନେବା। କୋବି ଭଲ ଭାବେ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ଜାଗାକୁ ଖୋଲି ନେବା। ଯେମିତି ଦେଖିବେ ବି ଟିକେ ଯେମିତି କୋବି ସିଝି ଯାଇଥିବ, ତାକୁ ଗୋଟେ ଜାଗାକୁ ଆମେ କ'ଣ କରିବା, ଦେନ୍ ଆମେ କଢ଼େଇରେ ଅଳ୍ପ କିଛି ପାଣି ଦେବା। ଆଉ ଯେହେତୁ ଆମର ଯେଉଁ ଆଳୁ ରହିଛି ତାକୁ ଆମେ ସିଝେଇବା, ତ ଅଳ୍ପ ପାଣି ଦେଇକି ଆମେ ଯେଉଁ ଆଳୁକୁ ରଖିଥିଲେ ତାକୁ ସିଝିବା ପାଇଁ ସେଥିରେ ଛାଡ଼ିଦେବା। ଆଉ ପାଣିରେ ଟିକେ ହଳଦୀ ଆଉ ଲୁଣ ବି ପକାଇଦେବା। ଦେନ୍ ଯେଉଁ ଆଳୁ ଅଛି, ଆଳୁକୁ ଆମେ ସେଥିରେ ଛାଡ଼ିଦେବା ସିଝିବା ପାଇଁ। ତାପରେ ଆମେ ଯେହେତୁ ଆଳୁ ସିଝିବା ପାଇଁ ଛାଡ଼ିବା, ସେଥିରେ ଆମେ କିଛି ବି ଗୋଟେ ଜାଗା, ଯେମିତି ଥାଳି ହେଉ ବା ଢାଙ୍କୁଣୀ ହେଉ, ଆମେ ତାକୁ ଢାଙ୍କିଦେବା, ଯାହାଦ୍ୱାରା ଆଳୁ ଜଲ୍ଦି ସିଝିଯିବ। ଆଉ ଆଳୁ ସିଝିବା ଭିତରେ ଆମେ ଗୋଟେ ଜାଗା ମାନେ 2ଟି ଯେଉଁ ଟମାଟୋ ଆମର ଥିଲା ତାକୁ, ଆଉ ତା ସହିତ ଅଳ୍ପ କିଛି ଅଦା, ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ଏସବୁକୁ ଅଦା, ଅଳ୍ପ କିଛି ଅଦା ଆଉ ବିଲାତିକୁ ଭଲ ଭାବେ ଗ୍ରାଇଣ୍ଡରରେ ପେଶି ନେବା। ଆପଣ ବି ଯଦି ଚାହିଁବେ ତରକାରୀରେ ପକାଇକି ବି ବିଲାତିକୁ କଷି ପାରିବେ। ଦେନ୍ ଆମେ କ'ଣ କରିବା, ଯେହେତୁ ଏଠି ଆମର ପରିବା ସିଝି ଯାଇଛି, ତାପରେ ଆମେ କୋବିକୁ ସେଥିରେ ପକାଇଦେବା। ଟିକେ ସମୟ ସିଝିଲା ପରେ ଆମେ ତାକୁ ଖୋଲି ନେବା। ଦେନ୍ ଆମେ କ'ଣ କରିବା, କଢ଼େଇକୁ ଭଲ ଭାବେ ଧୋଇକି କଢ଼େଇରେ ସୋରିଷ ତେଲ ପକାଇବା। ସେଥିରେ କ'ଣ କରିବା, ଦେନ୍ ଆମେ ପଞ୍ଚ ଫୁଟଣ ପକାଇବା। ଆଉ ଯେଉଁ ମସଲା ଆମେ ପେଶିକି ରଖିଥିଲେ, ସେ ମସଲାକୁ ସେଥିରେ ଦେବା, ଯାହାକି ବିଲାତି ଆଉ ଅଦାର ଯେଉଁ ମସଲା ଆମେ ଗ୍ରାଇଣ୍ଡରରେ ପେଶିଥିଲେ, ସେ ମସଲାକୁ ସେଥିରେ ଆମେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ମସଲାକୁ ଟିକେ ଭଲ ଭାବେ ଫୁଟିବା ପାଇଁ ବା କଷିବା ପାଇଁ ଛାଡ଼ିଦେବା। ସେଥିରେ ଆମେ ଅଳ୍ପ କିଛି ଜିରା ଗୁଣ୍ଡ ପକାଇବା, ତାପରେ ଅଳ୍ପ କିଛି ଲଙ୍କା ଗୁଣ୍ଡ। ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ସ୍ୱାଦ ଅନୁସାରେ ମାନେ ଆପଣ ଯେତିକି ଅଧିକ ଲଙ୍କା ଖାଉଥିଲେ ଟିକେ ଅଧିକ ଲଙ୍କା ଗୁଣ୍ଡ ପକାଇବେ, କମ୍ ଖାଉଥିଲେ ଅଳ୍ପ ପକାଇବେ। ଯଦି ବି ସାଧା କରିବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ, ଲଙ୍କା ଗୁଣ୍ଡ ନ ପକାଇଲେ ବି ଚଳିବ। ତ ତାପରେ ଆମେ ସେଥିରେ ଅଳ୍ପ କିଛି ଆମର ପକାଇବା କ'ଣ, ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ। ତାପରେ ପ୍ରଥମେ ଆଉ ଗୋଟେ କାମ କ'ଣ କରିବେ, ଯେଉଁ ପରିବା ଯେଉଁ ସିଝିଥିଲା ତାକୁ ପରିବାକୁ ଆଉ ସେ ପାଣିକୁ ଅଲଗା କରିଦେବେ। ଆଉ ମସଲାରେ କେବଳ ପରିବାକୁ ଆଗେ ପକାଇକି କ'ଣ କରିବେ ନା, ଭଲ ଭାବେ କଷିଦେବେ। ମସଲା କଷି ହେଇଗଲା ପରେ ସେଥିରେ ସେ ପାଣିକୁ ଆଡ଼୍ କରିବେ। ଦେନ୍ ସେଥିରେ ଅଳ୍ପ କିଛି ପକାଇବେ କ'ଣ ନା, ଆମର ଧନିଆ ପତ୍ର ପକାଇଦେଲା ପରେ ଆପଣଙ୍କର ପ୍ରସ୍ତୁତ ହେଇଗଲା କୋବିର ତରକାରୀ। ଆଉ ସବୁଠୁ ବଡ଼ କଥା, ଚୁଲିରେ ରୋଷେଇ ଯେହେତୁ କରିଛନ୍ତି, ତରକାରୀ ବହୁତ ଟେଷ୍ଟ ଲାଗିବ। ଖାଇକି ନିହାତି ଜଣେଇବେ।